ଏଟିଏମ୍ରୁ ବାହାରିବା ସମୟରେ ଯଦି ମେସିନ୍ରେ ଅଟକି ଯାଉଛି ପଇସା, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାସ୍ ଗୋଟିଏ କାମ କରନ୍ତୁ, ଆପଣଙ୍କୁ ମିଳିଯିବ ଆପଣଙ୍କ ପଇସା। କେବେ ଆପଣଙ୍କ ସହ ଏପରି କିଛି ହୋଇଛି କି, ଆପଣଙ୍କ ଏଟିଏମ୍ରୁ ପଇସା ବାହାର କରୁଛନ୍ତି, ଅଧାରେ ଅଟକି ଯାଇଛି ପଇସା? ଏହାଦ୍ୱାରା ଆପଣ ବାରମ୍ବାର କାର୍ଡ଼ ପୁଶ୍ କରିକି ସମସ୍ୟାରେ ପଡ଼ିଥାନ୍ତି। ତେବେ ଏପରି ସମୟରେ କ'ଣ କରିବେ ଚିନ୍ତା ମଧ୍ୟ କରିପାରନ୍ତି ନାହିଁ। ଏପରି ଘଟଣାରେ କିଛି ଲୋକ ତ ବ୍ୟାଙ୍କରେ ଯାଇ ପହଞ୍ଚିଥାନ୍ତି, କିନ୍ତୁ କିଛି ବି ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣ ଆପଣଙ୍କ ଆକାଉଣ୍ଟରୁ କଟିଯାଇଥିବା ପଇସାକୁ ଫେରି ପାଇବେ। ଆର୍ବିଆଇର ନିୟମ ଅନୁସାରେ ଗ୍ରାହକମାନେ ଏପରି ସମସ୍ୟାରେ ଯଦି ଆପଣଙ୍କର ପଇସା ଅଧାରେ ରହିଯାଇଛି, ଆପଣ ପଇସା ନ ପାଇ ବି ଆକାଉଣ୍ଟରୁ ପଇସା କଟିଯାଇଛି, ଆପଣ ନିକଟସ୍ଥ କୌଣସି ବ୍ୟାଙ୍କରେ ସମ୍ପର୍କ କରନ୍ତୁ। ଯଦି ବ୍ୟାଙ୍କ ବନ୍ଦ ହୋଇଥାଏ ତ ଆପଣର କଷ୍ଟମର କେୟାର ନମ୍ବରରେ ଫୋନ୍ କରିପାରିବେ। ଏହି ଟ୍ରାଞ୍ଜାକ୍ସନ୍ ସ୍ଲିପ୍କୁ ଆପଣ ନିଜ ପାଖରେ ନିହାତି ରଖନ୍ତୁ, ଏହି ସ୍ଲିପ୍କୁ ପକାନ୍ତୁ ନାହିଁ। ଏହାକୁ ଦେଖାଇ ଆପଣ ନିକଟସ୍ଥ ବ୍ୟାଙ୍କରେ ଲିଖିତ ଅଭିଯୋଗ କରିପାରିବେ। ଆର୍ ବି I ନିୟମ ଅନୁସାରେ ଏପରି ଘଟଣାରେ ଆପଣଙ୍କ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବା ପରେ ଏକ ସପ୍ତାହ ମଧ୍ୟରେ ପଇସା ଆପଣ ଫେରି ପାଇବେ। ଯଦି କଷ୍ଟମର ନିଜ ଏଟିଏମ୍ରୁ ପଇସା ଉଠାଇବା ସମୟରେ କୌଣସି କାରଣରୁ ପଇସା କଟିଯାଏ, କଷ୍ଟମର ପଇସା ପାଆନ୍ତି ନାହିଁ, ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କ ବ୍ୟାଙ୍କ ନିଜ ତରଫରୁ ହୋଇଥିବା ଭୁଲ ପାଇଁ ନିଜେ କଟିଯାଇଥିବା ପଇସାକୁ କ୍ରେଡ଼ିଟ୍ କରିଦେଇଥାନ୍ତି। ଆଶା କରେ ଏହି ଇନଫର୍ମେସନ୍ଟି ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ନିହାତି ଭାବରେ ସେୟାର କରନ୍ତୁ।